ପିଏମ୍ କିଷାନର 20ତମ କିସ୍ତି ଦେବେ କେନ୍ଦ୍ର ସରକାର। ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ଆସିବ, କୋଉ ଦିନ ଆସିବ, ସମ୍ପୂର୍ଣ୍ଣ ତଥ୍ୟ ଏହି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଯାହା ବି ନୋଟିଫିକେସନ, ଯାହା ବି ଲାଟେଷ୍ଟ ଇନଫର୍ମେସନ ଆସିବ, ଆପଣମାନେ ଆମର ଏଇ ଚ୍ୟାନେଲରେ ତୁରନ୍ତ ହିଁ ତୁରନ୍ତ ପାଇପାରିବେ। ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ କରିକି ଯେମିତି ହେଲେ ଜଣାଇବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି, କାରଣ ଏଥିରେ ସାମିଲ ଥିବା ଚାଷୀମାନଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଦେଶର କୋଟି କୋଟି ଚାଷୀମାନଙ୍କ ଆକାଉଣ୍ଟକୁ ସିଧାସଳଖ ଆସୁଛି ଆର୍ଥିକ ସହାୟତା ରାଶି। ତ ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀମାନଙ୍କୁ ଖୁବ୍ ଶୀଘ୍ର 20ତମ କିସ୍ତି ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, 20ତମ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଆସିବ। ଆପଣମାନେ ଏଇଟା ମଧ୍ୟ ଜାଣିଥିବେ। ଆଉ ଏଇଟା ମଧ୍ୟ ଜାଣି ରଖନ୍ତୁ, ଦେଶର ପ୍ରାୟ 12 କୋଟି ଚାଷୀମାନେ ଉପକୃତ ହୋଇ ଆସୁଛନ୍ତି। ଆଉ ପ୍ରତ୍ୟେକ କିସ୍ତିରେ ଚାଷୀମାନଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି ଆଉ ଆର୍ଥିକ ସହାୟତା ପାଇ ଚାଷୀମାନେ ମଧ୍ୟ ଖୁସି ବ୍ୟକ୍ତ ହେଉଛନ୍ତି। ତ ଏ ନେଇ ଆସୁଛି ବହୁତ ବଡ଼ ଖୁସି ଖବର। ଖୁବ୍ ଶୀଘ୍ର 20ତମ କିସ୍ତିକୁ ନେଇ ବଡ଼ ଅପଡେଟ୍ ଆପଣମାନେ ଦେଖିବେ। ଆଉ ଚଳିତ ସପ୍ତାହରେ ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 20ତମ କିସ୍ତି ମିଳିବାକୁ ଯାଉଛି। ଆପଣମାନେ ଏଇଟା ମନେ ରଖନ୍ତୁ ଆଉ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଇନଫର୍ମେସନ୍ ଆସିଲା ମାତ୍ରେ ଆମର ଏଇ ଚ୍ୟାନେଲରେ ଆପଣମାନେ ତୁରନ୍ତ ତୁରନ୍ତ ପାଇପାରିବେ। ତେବେ ଏହି ଯୋଜନାରେ ସାମିଲ ଥିବା ଚାଷୀମାନଙ୍କ ଟଙ୍କା ପାଇବାକୁ ହେଲେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ କିସ୍ତି ଟଙ୍କା ଅଟକିଯିବ। ତ ଦର୍ଶକ ବନ୍ଧୁ, କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଆଉ 2ରୁ 3 ଦିନ ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଟଙ୍କାର 20ତମ କିସ୍ତି ଟଙ୍କା ଆସିପାରେ। ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାରେ ମିଳୁଥିବା 2000 ଟଙ୍କା ଆସିବ। କିନ୍ତୁ ଏ ନେଇ ସରକାରଙ୍କ ସ୍ତରରେ କୌଣସି ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଆଉ ଦର୍ଶକ ବନ୍ଧୁ, ଆପଣ ମଧ୍ୟ ଏହି ଜାଣି ରଖନ୍ତୁ, ଏହି ଯୋଜନାରେ 19ତମ କିସ୍ତି ଟଙ୍କା ସରକାର ପଠାଇ ସାରିଛନ୍ତି ଆଉ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀମାନେ।